ଘରେ ଟେଷ୍ଟ ଲାଗିଛି ତାକୁ ଫାଷ୍ଟ ଆମ ପାଇଁ ଲସି ଟ୍ରାଏ ହେଲା ଲସି ଲସିଟି ଧାଡ଼ି ଟାଇପ୍ର ଟିକେ ଲାଗିଲା ଭୋଜନ କରିବା ଭୋଜନ ସମସ୍ତଙ୍କୁ ଶାଢ଼ୀ ଫାଷ୍ଟ ଟାଇମ୍ ଟ୍ରାଏ କଲି ମିଶା ହବନି ତ ଗଳି ପଡ଼ିବି ରୋଡ଼ରେ ଯାଇକି ଯାଇକି ନା ହବନି ଫାଷ୍ଟ ଟାଇମ୍ ପାଇଁ ଆଟେଣ୍ଡ କରିଛି ରିସେପ୍ସନ୍ ସାନ୍ତାଳୀ ରିସେପ୍ସନ୍ ଫାଷ୍ଟ ଟାଇମ୍ ପାଇଁ ବଢ଼ିଆ ପୁରା ମିଲେ ଲସି ଫାଷ୍ଟ ଟାଇମ୍ ପାଇଁ ଲସି ମୁଁ ସଦାବେଳେ ସାଙ୍ଗରୁ ପଚାରେ ଏ ତମ ସାଙ୍ଗନୁ ପଚାରେ ଇଏ ସାନ୍ତାଳ ସାଙ୍ଗ ନୁ ଲସି କେମିତି ଲାଗେ ସେ ତ ତୋର ପିଇକି ଦେଖିବୁ ଆଜି ପିଇଦେଲି ଆଉ ସେ ତାଡ଼ି ଟାଇପ୍ର ଟେଷ୍ଟ ଆସିଲା ଆଉ ହେଇଛି ଯେ ଖାଇଗଲାଇ ଅପେକ୍ଷା କରୁନୁ ନା ଆମ ଟ୍ରେଡିସନାଲରେ ଆଜି ଇଏ ଟୋକା ବଢ଼ିଆ କରିଛନ୍ତି ନାଚି ଚଲେ ମୁଁ ନାଚିଥାନ୍ତି ଯେ ପ୍ୟାଣ୍ଟ ଅସନା ହେଇଯିବ ଧୋଳି ଉଠୁଛୁ ଟିକେ ନାଚିଲିନି ନାଚିଥାନ୍ତି ବଢ଼ିଆ ଷ୍ଟେପ୍ କରୁଛନ୍ତି ହାତ ଯୋଡ଼ିକି ନା ଇଏ କରିବେ ଭଲ ଲାଗିଲା ଫାର୍ଷ୍ଟ ଟାଇମ୍ ଗୋଟେ ଏକ୍ସପିରିଏନ୍ସ କରିଦେଲି ଲାଇଫ୍ରେ ସବୁ କିଛି ଏକ୍ସପିରିଏନ୍ସ କରିବା ଦରକାର ନା ଆଉ ମୁଁ କେବେ ଆସିନଥିଲି ସାନ୍ତାଳୀଙ୍କର ରିସେପ୍ସନ୍ ଆଗରୁ ବି ଆସିନଥିଲି ମୁଁ ନାଇଁ ଟାଇମ୍ ହୁଏ ନା ଆସିମି ଡାକିଥିଲେ ଆଜି ପଳାଇଛି ଦେବୀର ଅଛନ୍ତି ଦେବୀର ଆସିବେ ମୋତେ କାମ ଅଛି ମୁଁ ଯାଉଛି ତ ଖାଇକି ଆସିଲୁ ଥଣ୍ଡା ହେଇଛି ନା ମୁଣ୍ଡ ମୁଣ୍ଡ କମୁଛି ଶୋଇପଡ଼ିବିନି ନା ମୁଦ ଲାଗିଲା କ୍ଷୀରଟା ଏତେ ଛୋଟିଆଟା ହେଇଛି ଆଉ ଖାଲି ରିସେପ୍ସନ୍ କରିଛି ଦିନ କିଛି ଏଣି କରିଥିଲେ ଶୋଇଥିଲା କିଛି କରିନି ଦିନକୁ ତ ଭିଡ଼ିଓଟା ଏଇଠି ରଖୁଛି ଭଲ ଲାଗିଥିଲେ ଲାଇକ୍ କରିବେ ଶେୟାର କରିବେ ନଥିଲେ ସବସ୍କ୍ରାଇବ୍ କରିବେ କମେଣ୍ଟ ବି କରିବେ ଭଲ ଲାଗୁଥିଲେ ତ ଟିଲ୍ ଦେନ୍ ଟେକ୍ କେୟାର୍ ବାବା ଜୟ ଜଗନ୍ନାଥ।